ଏବେ ଏବେ ସରକାର କଲେ ବଡ଼ ଘୋଷଣା। ତେବେ ସମସ୍ତ ଭତ୍ତାଧିକାରୀଙ୍କୁ ମିଳିବ ଖୁସି ଖବର। ତେବେ ଯେଉଁମାନଙ୍କୁ ବୟସ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍, ସେହି ହିତାଧିକାରୀଙ୍କୁ ମିଳିବ 3000 ଭତ୍ତା ରାଶି। ଏପରିକି କେବେଠୁ ଲାଗୁ ହେବ, ଏନେଇ ରହିଛି ବଡ଼ ଖବର। ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଆସିଥିଲେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ତେବେ ବିଜେପି ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ କି ସେ ଶାସନକୁ ଆସିଲା ପରେ ସମସ୍ତ ଭତ୍ତାଧିକାରୀଙ୍କୁ 3500 ଲେଖାଏଁ ଭତ୍ତା ରାଶି ମିଳିବ। ହେଲେ ଏବେ କ'ଣ ହେଉଛି? ଯେଉଁମାନଙ୍କର 80 ବର୍ଷରୁ ଅଧିକ, 80 ପରସେଣ୍ଟରୁ ଭିନ୍ନକ୍ଷମ ଅଟନ୍ତି, ସେହିମାନଙ୍କୁ ହିଁ 3500 ଟଙ୍କା ଭତ୍ତା ରାଶି ମିଳୁଛି। ଅନ୍ୟ ଭତ୍ତାଧାରୀଙ୍କୁ ଭତ୍ତା ରାଶି ମିଳୁନି। ଏପରିକି ପିଛିଲା ମାସରେ ଭତ୍ତା ମିଳିନି, ଯାହାକି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ତ କେଉଁ କେଉଁ ଜିଲ୍ଲାର କଳା ନ୍ୟୁଜ୍ ପାଳନ ହେଉଛି। ଆଜି ତ 9 ତାରିଖ, ଆଜି ବି ମଧ୍ୟ ଆନ୍ଦୋଳନ ଚାଲିଛି। ତେବେ ଆନ୍ଦୋଳନକୁ ନେଇ ସରକାର କୌଣସି ପ୍ରତିକ୍ରିୟା ଆସିନି। ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଯେହେତୁ ଆଗକୁ ଆସୁଥିବା ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ରହିଛି, ସେ ଯେଉଁଭଳି ଭାବେ ଭତ୍ତାଧିକାରୀଙ୍କ ଆନ୍ଦୋଳନ କରୁଛନ୍ତି, ତ ଏଥିରୁ ଜଣାପଡ଼ୁଛି କି ସେମାନଙ୍କର ଦାବି ନିହାତି ଭାବେ ପୂରଣ ହେବ। ତ ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରିଛନ୍ତି କି ସମସ୍ତ ଭତ୍ତାଧିକାରୀମାନଙ୍କୁ 3000 ଭତ୍ତା ରାଶି ମିଳିବ। ତେବେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକ ଡାକି ମିଟିଂ କରୁଛନ୍ତି। ତେବେ ରିପୋର୍ଟରେ ଖବର ମିଳୁଛି କି ଜୁଲାଇ 10 ତାରିଖରେ ବଡ଼ ଘୋଷଣା ହେବାକୁ ଯାଉଛି ସମସ୍ତ ହିତାଧିକାରୀଙ୍କୁ ମାନଙ୍କ ପାଇଁ, ଯେଉଁ ନୂଆ ଅପଡ଼େଟ୍ଟି ଆସିବ।